ଓଡ଼ିଆ ଭାଷା ସଂସ୍କୃତି ନବଜାଗରଣର ଏନ୍ତୁଡ଼ି ଶାଳ ହେବ ସତ୍ୟବାଦୀ। ରାଜ୍ୟ ସହ ମିଶି କେନ୍ଦ୍ର ସରକାର ସବୁ ପ୍ରକାର ଯୋଜନା ଏବଂ ସହଯୋଗ କରିବେ ଏବଂ ନୂଆ ଓଡ଼ିଶା ଗଠନର ମୂଳ କେନ୍ଦ୍ର ହେବ ବକୁଳ ବନ। ବକୁଳ ବନରେ ଆରମ୍ଭ ହେବ ନୂଆ ଯୋଜନା, ନୂଆ ଓଡ଼ିଶା ଗଠନର ମୂଳ କେନ୍ଦ୍ର ଏହା ପାଲଟିବ। ସତ୍ୟବାଦୀ ବକୁଳ ବନ ପରିଦର୍ଶନ ପରେ ଇଏ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରତିକ୍ରିୟା। ତେବେ କହି ରଖିବା ପାଇଁ ଚାହିଁବି, ଆଜି ପୁରୀ ଅଥରନଳା ଗସ୍ତ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ତାଙ୍କ ସହିତ କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ଅଛନ୍ତି। ଉଭୟଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି ମଧ୍ୟ ରହିଛି। ଆଲୋକ ଆଶୁତୋଷ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ଚିତ୍ର ଆସୁଛି? ସ୍ମୃତିଲଜ୍ଞା, ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି କର୍ମୀଙ୍କ ମନରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଇଛି, ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସୁଛନ୍ତି। ଆଉ କିଛି ସମୟ ପରେ ଅଠରନଳାରେ ପହଞ୍ଚିବେ ଏବଂ ଅଠରନଳାରେ ଯେଉଁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ହୁଅନ୍ତୁ, ଯୁବ ମୋର୍ଚ୍ଚା ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ବର୍ତ୍ତମାନ ବେଶ୍ ଉତ୍ସାହିତ ଅଛନ୍ତି। ଆଉ କିଛି ସମୟ ପରେ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ ପୁରୀ ଅଠରନଳାରେ ଏବଂ ଏଠାରୁ ସିଧାସଳଖ ମଧ୍ୟ ଶ୍ରୀମନ୍ଦିର ଯିବେ, କିନ୍ତୁ ପତିତ ପାବନକୁ ଦର୍ଶନ କରିବେ। ଆପଣ ଦେଖୁଛନ୍ତି ହାତରେ ସମସ୍ତଙ୍କର ଗୋଟେ ଫୁଲମାଳ ରହିଛି, ଯେହେତୁ ଭବ୍ୟ ସ୍ୱାଗତ କରାଯିବ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ବେଶ୍ ପରିଲକ୍ଷିତ ହୋଇଛି। ଆମେ ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ଆଉ କିଛି ସମୟ ପରେ ଆସି ମାନ୍ୟବର ମନ୍ତ୍ରୀ ପହଞ୍ଚିବେ, କେତେ ଉତ୍ସାହ ଆପଣଙ୍କ ମନରେ? କହୁନୁ, ଆମ ମନରେ ବହୁତ ମନ୍ତ୍ରୀ ଯେଉଁ ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆଉ ଯେଉଁ ମନ୍ତ୍ରୀ ଆସୁଛନ୍ତି, ଆମ ମନରେ ବହୁତ ସବୁକିଛି ସେ କାମ କରୁଛନ୍ତି, ବହୁତ ଖୁସି ଜଗନ୍ନାଥ। ଆହୁରି ମଧ୍ୟ ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି ମ୍ୟାଡ଼ାମ, ଆଉ କିଛି ସମୟ ପରେ ଆସି ପହଞ୍ଚିବେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ଆସି ପହଞ୍ଚିବେ, ସ୍ୱାଗତ କରିବା ପାଇଁ କେତେ ପ୍ରସ୍ତୁତ ଆପଣ? ଦେଖନ୍ତୁ, ଆଜି ଟୋଟାଲ ପୁରୀବାସୀ ଉତ୍ସବ ମୁଖରିତ ଭଳିଆ ଲାଗୁଛି। ସମସ୍ତେ ଯୁବ ମୋର୍ଚ୍ଚା କୁହନ୍ତୁ, ମହିଳା ମୋର୍ଚ୍ଚା କୁହନ୍ତୁ, ନେତୃତ୍ୱମାନେ ଏଠି ଉପସ୍ଥିତ ଅଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କଠୁ ଆଶୀର୍ବାଦ ନେବେ ଏବଂ ଜନ ଆଶୀର୍ବାଦରେ ସାମିଲ ହେବେ। ଏବଂ ମୋଦିଜୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସାଧାରଣତଃ ଲୋକଙ୍କ ପାଖରେ ପହଞ୍ଚିବ ଏ ଆଶା ଏ ବିଶ୍ୱାସ ନେଇକି ଦୁଇ କେନ୍ଦ୍ରମନ୍ତ୍ରୀ ଆମମାନଙ୍କ ପାଖରେ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ? ନିଶ୍ଚିତ ଭାବରେ ଗୋଟେ ଶିକ୍ଷା ଜଗତରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆସିବ, ଯାହା ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଏ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନର ପୁରୀର ସ୍ଥିତି ଦେଖୁଛନ୍ତି, ପୁରୀରେ ଯେଉଁଭଳି ଖୁସି ହେଇଛନ୍ତି ସମସ୍ତେ, ଧର୍ମେନ୍ଦ୍ର ପ୍ରଧାନ ଯିଏକି ଆଗରୁ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେ କେତେ ବିକାଶ କରିଛନ୍ତି ଓଡ଼ିଶା ପାଇଁ, କେତେ ଗୌରବମୟ କାମ କରିଛନ୍ତି। ତ ଯେତେବେଳେ ସେ ଶିକ୍ଷାମନ୍ତ୍ରୀ ହେଲେ, ଆମେ ସମସ୍ତେ ଆଶା ରଖୁଛୁ ଶିକ୍ଷା ଦିଗରେ ବହୁତ କିଛି ପରିବର୍ତ୍ତନ ହେବ, ତା ଶିକ୍ଷାର ଭିତ୍ତିଭୂମି ସୁଦୃଢ଼ ହେବ, ଏଇଟା ବିଶ୍ୱାସ ଆମର ଅଛି। ନିଶ୍ଚିତ ସ୍ମୃତିଲଗ୍ନ, ଆପଣ ମାହୋଲ ପରିଲକ୍ଷିତ କରନ୍ତୁ, କିଭଳି ଭାବରେ ବେଶ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କେବଳ ମହିଳା ମୋର୍ଚ୍ଚା ନୁହଁ, ଭାରତୀୟ ଜନତା ପାର୍ଟିର ତମାମ କର୍ମୀ, ଆମେ କହିବା 500ରୁ ଉର୍ଦ୍ଧ୍ୱ କର୍ମୀ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଫ୍ଲାଗ୍ ମଧ୍ୟ ଏଠି ରହିଛି। ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ସେ ସମୟକୁ, କେତେବେଳେ ମାନ୍ୟବର କହିପାରିବେ ଧର୍ମେନ୍ଦ୍ର ପ୍ରଧାନ କିଛି ସମୟ ଆସିବେ ଏଠାରେ। କେନ୍ଦ୍ରମନ୍ତ୍ରୀଙ୍କର ପୁରୀ ଗସ୍ତରେ ଆଉ କ'ଣ କ'ଣ ଆଜିର କାର୍ଯ୍ୟକ୍ରମ ରହିଛି? ଯେଭଳି ଭାବରେ ଆପଣ କହୁଥିଲେ ଯେ ପହଞ୍ଚିବା ପରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ମଧ୍ୟ କାର୍ଯ୍ୟକ୍ରମ ରହିଛି, ତାପରେ କିଛି ଆଲୋଚନାର କାର୍ଯ୍ୟକ୍ରମ ରହୁଛି କି? ଦେଖନ୍ତୁ ସ୍ମୃତିଲଗ୍ନ, ଯେତେବେଳେ ଅଠରନଳାରେ ଆସି ମାନ୍ୟବର କେନ୍ଦ୍ରମନ୍ତ୍ରୀ ପହଞ୍ଚିବେ, ସିଧାସଳଖ ଯିବେ ପତିତ ପାବନକୁ ଦର୍ଶନ କରିବେ, ବ୍ୟାରିକେଡ୍ ବାହାରୁ ପତିତ ପାବନକୁ ଦର୍ଶନ କରିବେ ନିଶ୍ଚିତ ଭାବରେ। ଏବଂ ତାପରେ ଯେଉଁ ସିଡ୍ୟୁଲ୍ ରହିଛି, ସିଧାସଳଖ ସର୍କିଟ୍ ହାଉସ୍ ଯିବେ, ସର୍କିଟ୍ ହାଉସ୍ରେ ମଧ୍ୟ ବୃକ୍ଷରୋପଣର କାର୍ଯ୍ୟକ୍ରମ ରହିଛି ଏବଂ ଅନେକ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ସିଧାସଳଖ ଆମେ କହିପାରିବା ପୁରୀ ବିଧାୟକ ଆମକୁ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆ ଦାୟିତ୍ୱ ନେଇଛନ୍ତି, ପୁରୀରେ କିଭଳି ଭାବରେ ଆଉ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ କରାଯିବ, ଅର୍ଥାତ୍ ସେଣ୍ଟ୍ରାଲ୍ ସ୍କୁଲ୍ କିଭଳି ଭାବେ କରାଯିବ, ସତ୍ୟବାଦୀରେ ପିପିଲିରେ ସେଠାରେ ମଧ୍ୟ କିଭଳି ଭାବରେ ସେଣ୍ଟ୍ରାଲ୍ ସ୍କୁଲ୍ କରାଯିବ, କହିପାରିବେ ଶିକ୍ଷା ଭିତ୍ତିଭୂମିର ବିକାଶ କିଭଳି ହୋଇପାରିବ, ନିଶ୍ଚିତ ଭାବରେ ତମାମ ଦିଗ ଉପରେ ଆଲୋଚନା କରାଯିବ। ଏବଂ ପୁରୀ ବିଧାୟକ ମଧ୍ୟ ଆମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା ଜୋନ୍ ମଧ୍ୟରେ ଯେଉଁ ହେରିଟେଜ୍ କରିଡ଼ର କାମ କେତେ ବାଟ ଯାଇଛି, ତାହା ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଯିବ। ନିଶ୍ଚିତ ଭାବରେ ସମସ୍ତଙ୍କର ଉତ୍ସାହ ବେଶ୍ ପରିଲକ୍ଷିତ ହୋଇଛି, ଅପେକ୍ଷା ରହିଛି। ଆଉ କିଛି ସମୟକୁ ପରେ କେନ୍ଦ୍ର ଉଭୟ ଦୁଇ ମନ୍ତ୍ରୀ ଆସି ପୁରୀରେ ପହଞ୍ଚିବେ ଏବଂ ଏଠାରେ ତାକୁ ଭାରତୀୟ ଜନତା ପାର୍ଟି ତରଫରୁ ଭବ୍ୟ ସମ୍ବର୍ଦ୍ଧନା କରାଯିବ। ସ୍ମୃତିଲଗ୍ନା, ନିଶ୍ଚିତ ଭାବରେ ଆଉ କିଛି ସମୟରେ ଅପେକ୍ଷା, ଭବ୍ୟ ସମ୍ବର୍ଦ୍ଧନା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ କେତେ ମାତ୍ରାରେ ଆଲୋକ ଆପଣ ଉତ୍ସାହ ଦେଖନ୍ତି? ଯୁବ ମୋର୍ଚ୍ଚା କୁହନ୍ତୁ, ମହିଳା ମୋର୍ଚ୍ଚା କୁହନ୍ତୁ, ଦୁଇ ଦୁଇ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଆଜି ଆଲୋଚନା କରାଯିବ, ସେମାନେ କର୍ମୀଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଏ କଥା କେତେ ଉତ୍ସାହ ଆଣିଦେଇଛି ସମସ୍ତଙ୍କ ଭିତରେ? ଦେଖନ୍ତୁ
ଦେଖନ୍ତୁ ସ୍ମୃତି ଲଗ୍ନ ଉତ୍ସାହ ବେଶ ପରିଲକ୍ଷିତ ହେଇଛି, କାରଣ ତୃଣମୂଳ ସ୍ତରରୁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ସେମାନେ ଭେଟିବେ। କ'ଣ ବାସ୍ତବରେ ପୁରୀର ସମସ୍ୟା ରହିଛି, ଯେଉଁ କେନ୍ଦ୍ର ଶିକ୍ଷା ଉପରେ, ଶିକ୍ଷା ବ୍ୟବସ୍ଥା ଉପରେ କ'ଣ ଆଉ ତର୍ଜମା ଆବଶ୍ୟକ, କ'ଣ ବୈପ୍ଳବିକ ପରିବର୍ତ୍ତନ ଆବଶ୍ୟକ, ସେ ନେଇ ମଧ୍ୟ ପରାମର୍ଶ ଲୋଡ଼ାଯିବ। ନିଶ୍ଚିତ ଭାବରେ ଏ ମାହୋଲ ଆପଣ ଦେଖୁଛନ୍ତି, ଆମେ ଅଛୁ ଅଠଣ୍ଡଳରେ। ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ। କିଛି ଛାତ୍ର ସଂଗଠନ ଅଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିକି ଆମେ ସିଧାସଳଖ ଆଲୋଚନା କରିବା। ଆଉ କେମିତି ଦେଖୁଛନ୍ତି, ଆଉ କିଛି ସମୟ ପରେ ମନ୍ତ୍ରୀ ଆସି ପହଞ୍ଚିବେ, କେତେ ଉତ୍ସାହିତ ଆପଣମାନେ? ଆମେ ବହୁତ ଉତ୍ସାହିତ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ନୂଆ ଦାୟିତ୍ୱ ନେଇଛନ୍ତି, ଆପଣଙ୍କର ଆଶା ଅଛି ବୈପ୍ଳବିକ ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ ଆସିବ? ନିଶ୍ଚିନ୍ତ ପରିବର୍ତ୍ତନ ଆସିବ ଶିକ୍ଷା କ୍ଷେତ୍ରରେ, ଏବଂ ବହୁତ ଡିଜିଟାଲାଇଜ୍ ମଧ୍ୟ ବହୁତ ପରିବର୍ତ୍ତନ ମଧ୍ୟ ବି ହେବ। ପ୍ରତିକ୍ରିୟା ଶୁଣୁଥିଲେ, ଛାତ୍ରଙ୍କ ଠାରୁ ଆରମ୍ଭ କରି ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ତମାମ କର୍ମୀ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସିବେ। ନିଶ୍ଚିତ ଭାବେ ଶିକ୍ଷାମନ୍ତ୍ରୀ ହିସାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି, ତ ସିଏ ମଧ୍ୟ ଆଉ ଏକ ଉତ୍ସାହ ଫର୍ଦ୍ଦ ଯୋଡ଼ିଛି ଯେ ଶିକ୍ଷା କ୍ଷେତ୍ରରେ ଆହୁରି ଅନେକ ପରିବର୍ତ୍ତନ ଆସିବ ଏବଂ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଆଶା ରଖୁଛନ୍ତି ଛାତ୍ରଛାତ୍ରୀ। ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଆଲୋକ ଆଶୁତୋଷ, ଆମ ରିପୋର୍ଟର, ଅଧିକ ଅପଡେଟ୍ ଦେଉଥିଲେ।